हेलो गाइज, गुड मॉर्निंग, जय जगन्नाथ। आपण मान समस्त केमती अछन? नियाते बे जगन्नाथ दयारु समस्त बहुत ही बढ़िया थिबे। तो आ गोटे नुआ सकल नुआ भिडियो को आप समस्त को वेलकम। तो आमर फैमिली समस्त मिसिक सब तो आमर फैमिली समस्त मिसिक जाऊ फुलवाणी नारायणी मंदिर बुलाप मम्मी दादा खुड़ी समस्ते आ रश्मि भी केवे जाइना आज फास्ट टाइम जी चलो देखा आम फुलवाणी सॉरी फुलवाणी नारायणी मंदिर ମନ ପଡ଼ିଯାଉ ସବୁ ଏଇ ଜିନିଷ ଏଠି ରହୁଥିଲୁ ସାଙ୍ଗସାଥି ମଜା ଅଲଗା ଗୋଟେ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଫ୍ରଣ୍ଟ ଆମର ନାରାୟଣୀ ମନ୍ଦିରର ଫ୍ରଣ୍ଟ ଏଠି ସବୁ ମୋ ଫ୍ୟାମିଲି ଛିଡ଼ା ହେଇଛନ୍ତି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖି ଆମ ଜଣେ ଭାଇ ଦେଖା ହେଲେ ତ ମୁଁ ଟିକେ କଥା ହଉଥିଲି ମାନେ ବହୁତ ଦିନ ପରେ ଫୁଲବାଣୀ ଆସିଛି ନା ତ ସେଇଥିପାଇଁ ଆଉ ଜାଣିପାରିଲିନି ଏମାନେ ସବୁ ପୂଜା ସରେଇ ସାରିଲିଣି ଏପଟେ ଆସ ଏପଟେ ଆସୁନ ହଁ ଇଏ ହେଉଛନ୍ତି ଆମର ଫୁଲବାଣୀର ଠାକୁରାଣୀ ଆସ ଫଟୋ ଉଠେଇବା ଆମର ଏଠି କେମିତି ମନା ମାନେ ଠାକୁରଙ୍କ ସିଙ୍ଗଲ ଫଟୋ ଉଠେଇ ପାରିବ କିନ୍ତୁ ଠାକୁରଙ୍କ ସହିତ ତୁମେ ଫଟୋ ଉଠେଇ ପାରିବ ନାହିଁ ତ ସେମିତି କରିକି ଆମେ ଦେଖିଲୁ ଆଉ ସବୁ ଦାଦା ଖୁଡ଼ି ମାନେ ବାହାରେ ବସୁଛନ୍ତି ମୁଁ ଦେଖୁଛି ସମସ୍ତଙ୍କୁ ଆଉ ରଶ୍ମିର ଖାଲି ଆଉ ଗୋଟେ ସମସ୍ତେ ଭଲ ପାଉଛନ୍ତି କ'ଣ ଆ କରୁଛ ବା ଦଉନୁ ଦେ ମୋ ଭାଗଟା ତାକୁ ଦେଇ ଦେଡ଼ିଆରେ ସେ ଖାଇପାରିବନି ରେ ଚପା ସର କେମିତି ଖାଇବ ଧରେ ଆମର ରୁମାଲ ସହିତ ପଇସା ଫିଙ୍ଗିକି ପଳେଇ ଆସୁଛନ୍ତି ମାନେ ଏତେ ଚାଲାକି ତମେ ନାଇଁ କି ଛି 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 ଶାଶୁ ବୋହୁ ଦୁଇ ଜଣ ଯାକ ସମାନ ହେଲା ତୁ ଯେମିତି ମୋବାଇଲ ଛାଡ଼ିକି ପଳେଇ ଆସୁଛୁ ସିଏ ସେମିତି ପଇସା ଛାଡ଼ିକି ପଳେଇ ଆସୁଛି ଚାଲ ଗାଇଜ୍ ଆମେ ଫାଇନାଲି ଘରକୁ ଆସିକି ଏବେ ପହଞ୍ଚିଲୁ ପୂଜାପୂଜି ସରିଲା ଘରେ ଆସିକି ଅଛୁ ପୁଣି ଆଉ ଗୋଟେ ଆଣ୍ଟି ଘରକୁ ଯିବାକୁ ପଡ଼ିବ ଆଣ୍ଟି ଘର ଡାକିଛନ୍ତି ରଶ୍ମି ଯେହେତୁ ଆସୁଛନ୍ତି ସମସ୍ତେ ଡାକୁଛନ୍ତି ଯିବା ପାଇଁ ଆଉ ଯିବାକୁ ବାଧ୍ୟ ଯେହେତୁ ଗୋଟେ ପରିବାର ଗୋଟେ ସମ୍ପର୍କ ତ ନିହାତି ଭାବରେ ଯିବାକୁ ପଡ଼ିବ ଆଣ୍ଟି ଙ୍କ ଘରକୁ ଯିବା ତାଙ୍କର କ'ଣ ଟିକେ ହେଇଥିବ ଖାଇବା ଟିକେ ଭଲ ଦୁଃଖ ସୁଖ ହେବା ତାପରେ ପୁଣି ଘରକୁ ଆସିବା ଆଉ ଏଥର ହୃଦୟ ମୋ ଭାଙ୍ଗିବ କୁହ ଦେଖନ୍ତୁ ରଶ୍ମିକୁ ରଶ୍ମିର ଦେହ କେମିତି ଖରାପ ଅଛି ତାର ମୁଣ୍ଡ ବୁଲଉଛି ହାତ ପେନ୍ ହେଉଛି ସେଥିପାଇଁ କେମିତି ରଶ୍ମି ବସିଛନ୍ତି ଏଠି ଖାଇବା ବାଢୁଛନ୍ତି ଭାଇ ବସୁଛନ୍ତି ଆଉ ଗୋଟେ ଭାଇ ଆମର ଆସିବ ଏଠି ରଶ୍ମି ନ ଖାଇବା ପାଇଁ ବହୁତ ରୁଲ୍ ସବୁବେଳେ ନ ଖାଇବା ପାଇଁ ରୁଲ୍ ଆଡ଼ଜଷ୍ଟ ଆଡ଼ଜଷ୍ଟ କରିଦିଅ ଭଗବାନ ଏଠି ଆମ ଆଣ୍ଟି ଖାଇବା ଧରିକି ଆସିଲେ ଏଠି ଦେବୁଆ ଟିକେ ଆସିକି ବସିଲେ ଟିକେ ଆସିବ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆମ ଆଣ୍ଟି ଘରକୁ ଫାର୍ଷ୍ଟ ଟାଇମ୍ ଭାଇ ଦୁଇ ଭାଇଙ୍କ ସହିତ ମିଟ୍ କରୁଛନ୍ତି ହାଇ ଦେଖ ଏଇଠି ଆମେ ଆଳୁଚପ ସବୁ ଖାଇବା ପାଇଁ ଆଇଛୁ ଆମର କାନ୍ଧରେ ବସିକି ଖାଉଛି କେତେ ଖାଇଲୁଣି ଭାଇ ଦଶଟା ବାର ଏ ରେ ଭାଇ ଏଇ ଯେ ମୋ ଭାଇମାନେ ବି ଖାଉଛନ୍ତି ଆଉ ମୁଁ ତ ଏଇଠି ଭିଡ଼ିଓ କରୁଛି ଆଉ ଏଇଠି ଆହୁରି ପାର୍ସଲ ରଖାହେଇଛି ନେଇକି ଯିବୁ ଏବେ ତ ପୁରା ଗରମ ଗରମ ମହଲକୁ ଆହୁରି ଗରମ ଗରମ ଘାଣ୍ଟିକିଲି ତ ହେଇଛି ମୁଁ ଜାଣିଛି ନୂଆ କିଛି କୁହ ଏଠି ମୋ ମମି ବତାଉଛି ରଶ୍ମି କି ରଶ୍ମି ଶିଖୁଛି ଆମ ଦାନ୍ତିକିଲି ବ୍ରାଣ୍ଡ ନା କ'ଣ କହିଲ ଲେଖା ହେଇନି କ'ଣ ତମେ ଜାଣିନ କି ଘରର ବୋଉ ଜଲ୍ଦି କୁହ ବରହମପୁର ଦାନ୍ତିକିଲି ବାବା ଭୁବନେଶ୍ୱର ଦାନ୍ତିକିଲି ଏଇ ଦେଖନ୍ତୁ ବାବା ଭୁବନେଶ୍ୱର ଦାନ୍ତିକିଲି ଯେଉଁମାନେ ବି ଅଛନ୍ତି ଫୁଲବାଣୀରେ ବୌଦ୍ଧରେ କି ଯେଉଁ ଜାଗାରେ ଥାନ୍ତି ଏଇଟା ଖାଇବେ ଆରେ କାଲି ଗୋଟେ ଭିଡ଼ିଓ କରିବି ଶୁଣ କାଲି ଗୋଟେ ଭିଡ଼ିଓ ହେବ ହେଲା ସର୍ଟସ୍ ବନା ହେବ
ଆମର ଏମିତି ଜାଣିଥିଲି ପ୍ୟାକେଟ୍ ଗୋଟେ ରଖି ଧରିବ ଇଆଡ଼େ ଦେଖେ ମୋତେ କହିବ ଯେଉଁ ବୌଦ୍ଧ ବଲାଙ୍ଗୀର ଆଉ ଫୁଲବାଣୀରେ ଯେଉଁମାନେ ଅଛନ୍ତି ଆମର ହେଉଛି ଜାଣିଥିଲି ବାବା ଭୁବନେଶ୍ୱର ଜାଣିଥିଲି ଆପଣମାନେ ଖାଇବେ କହିବ କ'ଣ କହିବ ମୋତେ ଦେଖିକି କୁହ କ'ଣ କହିଲି ମମି ବୃଜା ବେଙ୍ଗ ଆରେ ଠାକୁର ଘରେ ପଶିଗଲା ଓହୋ ସୋମା ଚାମ ପିଠ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲୁ ସବୁବେଳେ କହୁଛୁ ମୁଣ୍ଡଟା କେମିତି ରଖିବୁ ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ବି ଅଛନ୍ତି ଆମେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ଲଭ୍ ୟୁ ବାଏ ବାଏ ଟାଟା ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବନି ହେଲା ବହୁତ କଷ୍ଟ କରୁଛୁ।